ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ ଗୋଟେ ନିଷ୍ପତ୍ତି ନେଇଛି କରୋନା ପାଇଁ କି ଏ ବର୍ଷ ରଥଯାତ୍ରା ହେବ ନାହିଁ। ଏ ବିଷୟକୁ ନେଇକି ମୁଁ ପୁନଃ ସୁପ୍ରିମକୋର୍ଟକୁ ଯାଇଛି। ମୁଁ ସୁପ୍ରିମକୋର୍ଟରେ ଗୁହାର କରିଛି କି ସୁପ୍ରିମକୋର୍ଟ ପୁଣି ଥରେ ଏଟାକୁ ଶୁଣୁ, ଗୋଟେ କ୍ଲାରିଫିକେସନ ଦଉ, ତାର ଅର୍ଡରକୁ ମଡିଫାଇ କରୁ। ଆମ ପାଇଁ ରଥଯାତ୍ରା ଗୋଟେ ପର୍ବ ନୁହେଁ ଆଜ୍ଞା। ଓଡ଼ିଆ ସମାଜ ପାଇଁ, ଓଡ଼ିଆ ଜାତି ପାଇଁ ରଥଯାତ୍ରା ଆମର ଜୀବନ। ପ୍ରଭୁ ଜଗନ୍ନାଥ ଆମର ଜୀବନ। ଜଗନ୍ନାଥ ନୁହେଁ, ରଥଯାତ୍ରା ନୁହେଁ ତ ଆମେ କିଏ? ମୁଁ ଆଶା କରୁଛି କି କାଲି ପ୍ରଭୁଙ୍କ ଆଶୀର୍ବାଦ ଆମକୁ ପ୍ରାପ୍ତ ହେବ। ସୁପ୍ରିମକୋର୍ଟ ଏ ପୁରା ବିଷୟକୁ ଶୁଣି ନିଜ ଅର୍ଡରକୁ ମଡିଫାଇ କରିବ ଆଉ ଆମେ ବିଜୟୀ ହବୁ। ଆଉ କାଲି ମୁଁ ଉପବାସ କରିବି ଆମର ବିଜୟ ପାଇଁ, ଆପଣଙ୍କର ବିଜୟ ପାଇଁ, ପ୍ରଭୁ ରଥାରୂଢ଼ ହୁଅନ୍ତୁ ତାହା ପାଇଁ ମୁଁ କାଲି ଉପବାସ କରିବି। ଇଏ ପ୍ରାର୍ଥନା ଉପବାସ। ଉପବାସରେ ବହୁତ ଶକ୍ତି ଅଛି। ଆଉ ମୁଁ ପୁରୀ ନିବାସୀମାନଙ୍କୁ, ସମସ୍ତ ବନ୍ଧୁ ଭଗିନୀ ପୁରୀରେ ଯେଉଁମାନେ ରୁହନ୍ତି ତାଙ୍କୁ ମୁଁ ହାତ ଯୋଡ଼ିକି କରବଦ୍ଧ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ମିଶିକି ଉପବାସ କରି ପ୍ରଭୁଙ୍କୁ ପ୍ରାର୍ଥନା କରିବା କି କାଲି ଆମେ ବିଜୟୀ ହଉ ଆଉ ପ୍ରଭୁ ରଥାରୂଢ଼ ହୁଅନ୍ତୁ। କୋର୍ଟ ନିହାତି ଆମ କଥା ଶୁଣିବ। ଆମେ ବିଷୟକୁ ରଖିବା କୋର୍ଟରେ ଆଉ ମିଶିକି ପ୍ରାର୍ଥନା କଲେ ଆମେ ଜିତିବା ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦର ସଦୈବ ଅଭିଲାଷୀ। ଆସନ୍ତୁ ମିଶିକି ଜଗନ୍ନାଥଙ୍କ ଚରଣରେ ଶରଣ ନେବା। ଜୟ ଜଗନ୍ନାଥ।